ଦେଖନ୍ତୁ ଆଜି ଆମର ପାଓ ଭାଜି ବନା ହଉଛି। ସନ୍ଧ୍ୟା ସମୟରେ ଗରମ ଗରମ ପାଓ ଭାଜି ବନା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବର୍ତ୍ତମାନ ଆମେ ପ୍ଲେଟକୁ କାଢିବା। ଗରମ ଗରମ ପାଓ ଭାଜି। ଏଠି ରହିଲା ତୁମର ଭାଜି, ଏଠି ରହିଲା ଅନିଅନ, ଏଠି ରହିଲା ତୁମର ପାଓ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଓ ଭାଜି।